ନମସ୍କାର। ଆଜି ହେଉଛି ଜୁଲାଇ 8 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅଟୋ ଓ ବାଇକ୍ ପାଇଁ ନୀତିନ ଗଡ଼କରୀଙ୍କ ନୂଆ ନିୟମ। ନିୟମ ନ ମାନିଲେ ଦେବାକୁ ପଡ଼ିବ ବଡ଼ ଜରିମାନା। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ବାଇକ୍ ଓ ତିନି ଚକିଆ ଅଟୋ ଯାନ ପାଇଁ ନୂଆ ନିୟମ ଜାରି କରିଛନ୍ତି। ମୋଟର ଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଓ ଅଟୋ ଚାଳକଙ୍କୁ ଭାରି ଚାଲାଣ ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ବାଇକ୍ରେ ଦୁଇ ଜଣଙ୍କ ବଦଳରେ ତିନି ଜଣ ସଫର କଲେ 1000 ଟଙ୍କା ଜରିମାନା ଲାଗିବ। ସେହିପରି ଇନ୍ସୁରାନ୍ସ ବିନା ବାଇକ୍ କିମ୍ବା ଅଟୋ ଚାଳନା କଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ଯାହା ଦ୍ୱିତୀୟ ଥର ଉଲ୍ଲଂଘନ କଲେ 4000 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ 3 ମାସ ଜେଲ୍ ଓ ସମାଜ ସେବାର ଦଣ୍ଡ ମଧ୍ୟ ହୋଇପାରେ। ତା ସହିତ ବୈଧ ପ୍ରଦୂଷଣ ସାର୍ଟିଫିକେଟ ବିନା ଗାଡ଼ି ଚଲାଇଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ସହିତ ସମାଜ ସେବାର ଦଣ୍ଡ ମଧ୍ୟ ମିଳିବ। ବେପାରୁଆ ଭାବେ ବାଇକ୍ କିମ୍ବା ଅଟୋ ଚାଳନା କଲେ 5000 ଟଙ୍କା ଜରିମାନା ଲାଗିବ। ଏଥିସହିତ ନିର୍ଦ୍ଧାରିତ ଗତିସୀମା ଅତିକ୍ରମ କଲେ 1000ରୁ 2000 ଟଙ୍କା ଜରିମାନା ଲାଗିବ। ଏହା ସହ ଆମ୍ବୁଲାନ୍ସ, ଅଗ୍ନିଶମ ଯାନ ଆଦି ଜରୁରୀ ଯାନକୁ ପଥ ନ ଦେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତା ସହିତ ମଦ୍ୟପାନ କରି ଯାନ ଚାଳନା କଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ଏବଂ ପୁନରାବୃତ୍ତି ହେଲେ 15,000 ଟଙ୍କା ଓ 2 ବର୍ଷ ଜେଲ୍। ଡ୍ରାଇଭିଂ ସମୟରେ ମୋବାଇଲ ଫୋନ ବ୍ୟବହାର କଲେ ଜରିମାନା, କିନ୍ତୁ ହ୍ୟାଣ୍ଡସ୍ ଫ୍ରି ବ୍ୟବହାର କଲେ ଚାଲାଣ କଟାଯିବ ନାହିଁ। ବାଇକ୍ ଚାଳକ ଓ ପିଲିୟନ ରାଇଡର ଉଭୟଙ୍କୁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ନ ମାନିଲେ ଚାଲାଣ କଟାଯିବ। ଚାଳକଙ୍କୁ ବୈଧ driving licence, insurance, registration certificate ଓ ପଲ୍ୟୁସନ ସାର୍ଟିଫିକେଟ ସାଙ୍ଗରେ ରଖିବାକୁ ପଡ଼ିବ। ଚାଲାଣ ଜାରି ହେବାର 60 ଦିନ ମଧ୍ୟରେ ଦେୟ ଦେବାକୁ ହେବ, ନଚେତ କୋର୍ଟ ସମନ ଜାରି ହୋଇପାରେ ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଏହି ସବୁ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। ଗୋଟିଏ ପଟେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଆଜି ରାତି ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ସହ ଝଟକା ପବନର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବିଜେପି ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମନମୋହନ। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜସୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ସେ ଏହି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନାମାଙ୍କନ ଭରି ନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ତଥାପି ଆଜି 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହା ପରେ ଆଜି ବିଜେପି ସଭାପତି ଘୋଷଣା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 24 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପାଠପଢା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ମେରିଟ ଲିଷ୍ଟ ଗତକାଲି ପ୍ରକାଶ ପାଇଛି। ପୁଣି 21 ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। 23ରୁ 29 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବା ସହ ସ୍ପଟ ଆଡମିସନ ମଧ୍ୟ କରାଯିବ। କିନ୍ତୁ 24 ତାରିଖରେ ଯୁକ୍ତ 2 ପାଠପଢା ଆରମ୍ଭ ହେବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ବସ୍ ଗାଡି ସବୁ ବନ୍ଦ। କାରଣ 6 ଦଫା ଦାବିରେ ଆଜିଠାରୁ ଡ୍ରାଇଭରଙ୍କ ଆନ୍ଦୋଳନ ଡାକରା। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଡ୍ରାଇଭର ସଂଘ। ଏନେଇ ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଗତ ମାସରେ ଏନେଇ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ମଞ୍ଚ ପକ୍ଷରୁ ହୋଇଥିବା 6 ଦଫା ଦାବି ଗୁଡ଼ିକ ହେଲା ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ପ୍ରତି 100 କିଲୋମିଟର ଅନ୍ତରରେ ଗାଡି ପାର୍କିଂ ଏବଂ ଡ୍ରାଇଭର ମାନଙ୍କ ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରଙ୍କୁ କାମ ଦେବା, ସେହିଭଳି ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ବୋଲି ମହାମଞ୍ଚ ଦାବି କରିଛି। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଘରକୁ ନେଇ ଆସିଲା ଖୁସି ଖବର। ଏବେ ଗ୍ରାମାଞ୍ଚଳରେ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁର କରାଯିବ। ଏହି ଘୋଷଣା ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିସାରିଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସରକାର ପକ୍କା ଘର ମଞ୍ଜୁର କରିବେ। ଏନେଇ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଅନଲାଇନ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଫଲାଇନ ଆବେଦନ ଗୁଡ଼ିକର ଯାଞ୍ଚ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଯୋଜନା ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜୀବନଧାରା ଉନ୍ନତିକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁରୁଖୁରୁରେ ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଗତକାଲି ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକ ଆହୁରି ମଧ୍ୟ କହିଛନ୍ତି ଯେ ଭିତରେ ନଅଟି ବକ୍ସ ବିମ୍ ଓ ବାହାରେ ଛଅଟି ବକ୍ସ ବିମ୍ ଲାଗିଛି। 520ଟି ପଥର ବଦଳା ଯାଇଛି। ଭିତର କବାଟ ମରାମତି ହୋଇଛି। ବାହାର ଗେଟ୍କୁ ଷ୍ଟେନଲେସ୍ ଷ୍ଟିଲ୍ କରାଯାଇଛି। ଗେଟ୍ ସିଲ୍ କରାଯାଇଛି। ଛଅଟି ଚାବି ପକାଯାଇଛି। ଭିତରେ ଯେଉଁ ଗେଟ୍ ଅଛି, ତାହା ଠିକ୍ ଅଛି। ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ମୂଳ ଭଣ୍ଡାରକୁ ଆଣିବା ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ତଥା ଗଣତି ମଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ମା ମଝିଘରିଆଣୀଙ୍କ ନଅଟି ହୁଣ୍ଡି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ଗତକାଲି ସକାଳ 9ଟାରେ ଖୋଲା ଯାଇଥିଲା। ମନ୍ଦିରରେ ଥିବା ନଅଟି ଦାନ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ କରାଯାଇଥିଲା। ଚଳିତ ଥର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ, ମନ୍ଦିର ପରିଚାଳନା କମିଟି ଓ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ଅଳଙ୍କାର ଗଣତି କରାଯାଇଛି। ଗଣତି ଶେଷରେ ହୁଣ୍ଡିରୁ ନଗଦ ଆକାରରେ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମିଳିଛି। ଦୀର୍ଘ 8 ଘଣ୍ଟା ଧରି 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏହି ଗଣତିରେ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷା କର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,34,735 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଜି ମୁଣ୍ଡୁଳିରେ 4.5 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯିବ। ତେବେ ଜଳଭଣ୍ଡାର ଜଳସ୍ତର କମୁଛି, ତେଣୁ ତଳ ମୁଣ୍ଡରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପଟରେ 13ଟି ଓ ଡାହାଣ ପଟରେ ସାତଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂରଣ ହେବ ଖାଲି ପଦବୀ। ବୈଠକ ଡାକିଲେ ରାଜ୍ୟ ସରକାର। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ସଚିବ ସ୍ତରୀୟ ବୈଠକ ଡାକି ସବିଶେଷ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମିଳିଛି। 41ଟି ବିଭାଗରେ 3,87,706 ପଦବୀ ଥିବାବେଳେ ସେଥିମଧ୍ୟରୁ 96,854 ପଦବୀ ଖାଲି ପଡ଼ିଛି। ରାଜ୍ୟରେ ସରକାରୀ ବିଭାଗ ଗୁଡ଼ିକରେ ପଦବୀ ଗୁଡ଼ିକ ଖାଲି ପଡ଼ିଥିବା ବେଳେ ସେସବୁ ପୂରଣ କରିବା ପାଇଁ ରାଜ୍ୟ ସରକାର ସଚିବ ସ୍ତରୀୟ ବୈଠକ ଡାକି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୌଣସି ନଦୀରେ ବିପଦ ସଂକେତ ସ୍ଥିତି ନାହିଁ, କିନ୍ତୁ ନଦୀ ଗୁଡ଼ିକରେ ଜଳସ୍ତର ବଢୁଛି। ସେପଟେ ଅଧିକ ବର୍ଷା ଯୋଗୁଁ ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କ୍ଷୟକ୍ଷତି ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ ଏବଂ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମୁତୟନ ଅଛନ୍ତି। ଯଦି ବନ୍ୟା ସ୍ଥିତି ଉପୁଜେ, ସରକାର ପ୍ରସ୍ତୁତ ଅଛନ୍ତି। ବନ୍ୟା ପାଣି ପଶିଲେ ଲୋକମାନେ ତୁରନ୍ତ ବନ୍ୟା ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ ଜିଲ୍ଲାପାଳମାନଙ୍କୁ କ୍ଷତିପୂରଣ ରାଶି ପଠାଇ ଦିଆଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଜଣଙ୍କ ଜୀବନ ନେଲା ହଇଜା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ହଇଜା ଆତଙ୍କ। ଆଉ ଜଣଙ୍କ ଜୀବନ ନେଇଛି ଝାଡ଼ାବାନ୍ତି। ଉସ୍ତାପଲ୍ଲୀ ଗାଁରେ ଆଉ ଜଣଙ୍କ ମୃତ୍ୟୁ ଝାଡ଼ାବାନ୍ତିରେ ହୋଇଥିବା ଅଭିଯୋଗ ହୋଇଛି। ଆଉ 10 ଜଣ ଆକ୍ରାନ୍ତ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ ଲଗାଣ ବର୍ଷାରେ ପାଣି ଓ ପବନ ପ୍ରଦୂଷିତ ହୋଇ ଗାଁରେ ହଇଜା ଭଳି ମାରାତ୍ମକ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଗତକାଲି ଗାଁକୁ ସ୍ଥାନୀୟ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯାଇ ସ୍ୱାସ୍ଥ୍ୟ ବିଭାଗକୁ ଗାଁର ସ୍ଥିତି ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେବାକୁ ପରାମର୍ଶ ଦେଇ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କମିଲା ସୁନା ଦର। ଆଜି ଓଡ଼ିଶାରେ କେତେ କମିଲା ସୁନା ଦର ଜାଣି ନିଅନ୍ତୁ। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,290 ଟଙ୍କା ରହିଛି। ଗତକାଲି 98,830 ଟଙ୍କା ଥିଲା। ଏଥିରେ 540 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,100 ଟଙ୍କା ରହିଛି। ଗତକାଲି 90,600 ଟଙ୍କା ଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,720 ଟଙ୍କା ରହିଛି। ଗତକାଲି 74,130 ଟଙ୍କା ଥିଲା। ଏଥିରେ 410 ଟଙ୍କା ହ୍ରାସ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନରେ ବଢିବ ମାନବ ସମ୍ବଳ। ନିଯୁକ୍ତି ହେବେ ଅତିରିକ୍ତ 16,000 ଅଧ୍ୟାପକ। ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ାକୁ ଗୁଣାତ୍ମକ କରାଯିବ। କେବଳ ଗୁଣାତ୍ମକ ନୁହେଁ, ମାନବ ସମ୍ବଳ ବୃଦ୍ଧି କରାଯିବ। ଏଥିପାଇଁ ଯୋଜନା ଆଙ୍କିଛନ୍ତି ରାଜ୍ୟ ସରକାର। ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ। ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରି ଠିକ୍ ରହିବ, ତାକୁ ଦୃଷ୍ଟି ଦିଆଯିବ। ଏଥିଲାଗି ଅତିରିକ୍ତ ଅତିରିକ୍ତ ଭାବେ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ ଯେପରି ପିଏଚଡି କରିବେ, ତାକୁ ବାଧ୍ୟତାମୂଳକ କରାଯିବ। ଓଡ଼ିଶା ଭିଜନ 2036 ଓ 2047ରେ ଏପରି ଯୋଜନା କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଶିକ୍ଷକ ଛାତ୍ର ଅନୁପାତକୁ ଗୁରୁତ୍ୱ ଦେଉଛି, ଯାହାକୁ ଆଧାର କରି ସରକାର ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି। 2036 ସୁଦ୍ଧା ରାଜ୍ୟରେ ଅତିରିକ୍ତ 16,000 ଅଧ୍ୟାପକ ନିଯୁକ୍ତି ଦିଆଯିବ। କେବଳ ନିଯୁକ୍ତି ଦିଆଯିବନି, ଗୁଣାତ୍ମକ ପାଠପଢ଼ା ପାଇଁ ଶିକ୍ଷାଦାନ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ଅଧ୍ୟାପକଙ୍କ ତାଲିମ ଓ ପ୍ରଶିକ୍ଷଣକୁ ସୁଦୃଢ଼ କରାଯିବ। 2029 ସୁଦ୍ଧା ରାଜ୍ୟରେ ଓଡ଼ିଶା ଉଚ୍ଚଶିକ୍ଷା ଶିକ୍ଷକ ତାଲିମ ପ୍ରତିଷ୍ଠାନ ପ୍ରତିଷ୍ଠା କରାଯିବ। ଏଥିରେ ରାଜ୍ୟର କଳା ସଂସ୍କୃତି ରହିବ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ଅଧ୍ୟାପକମାନେ ଆସି ତାଲିମ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାସାଗରରେ ଚାଲିବ ଭାରତର ଦବଦବା। କାରଣ ଏବେ ଭାରତ ଘରୋଇ ଜାହାଜ ସଂଖ୍ୟା ବଢ଼ାଇବାକୁ ନୂଆ ଯୋଜନା ଉପରେ କାମ କରୁଛି। 200 ନୂଆ ଜାହାଜ କିଣିବାକୁ ପ୍ଲାନ୍ କରୁଛି। ଏଥିରେ ପ୍ରାୟ 1.30 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବା ଅନୁମାନ କରାଯାଉଛି। ଭାରତୀୟ ଜାହାଜ ବାଣିଜ୍ୟିକ ବାହିନୀର ଲାଇନ୍ ଅପ୍କୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ନୂଆ ପ୍ରୟାସ କରୁଛି। କାରଣ ଏପରି ଜାହାଜକୁ ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନର 1624 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହେଉଛି। ଆଗକୁ ସରକାର ଆହୁରି 200ଟି ଜାହାଜ କିଣିବାକୁ ଯୋଜନା କରୁଛନ୍ତି। ବିଶେଷ କରି ଏହି ଡିମାଣ୍ଡ ପେଟ୍ରୋଲିୟମ, ଷ୍ଟିଲ୍ ଓ ମନ୍ତ୍ରାଳୟ ପକ୍ଷରୁ ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଧମକ ଦେଲେ ଟ୍ରମ୍ପ, ବନ୍ଦ ହୋଇଯିବ କି ଭାରତ ଆମେରିକା ଟ୍ରେଡ୍ ଡିଲ୍? କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକର ସଦସ୍ୟମାନଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ବିରୋଧୀ ଯେକୌଣସି ନୀତିକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବେ। ତାଙ୍କ ଅନୁସାରେ ଆମେରିକାକୁ ବିରୋଧ କରିବା ପାଇଁ ବ୍ରିକ୍ସ ଦେଶର ସଦସ୍ୟମାନଙ୍କ ଉପରେ ଅତିରିକ୍ତ 10% ଟାରିଫ ଲାଗୁ କରାଯିବ। ବ୍ରିକ୍ସ 2025 ଶିଖର ସମ୍ମିଳନୀରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିବା ପରେ ଟ୍ରମ୍ପଙ୍କ ଏହି ବିବୃତ୍ତି ଆସିଛି। ଏହି ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ଭାରତ ମଧ୍ୟ ରହିଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।